ତା ଛାଡ଼ିକି ମୁଁ ଶେଷ ପ୍ରଶ୍ନ କହୁଛି ଯେ ମୁଖ୍ୟମନ୍ତ୍ରୀ ମହାଶୟ ଆଜିକାଲି ତମେ ଦେଖିଲେ ବହୁତ ଏଇଟା ବ୍ୟକ୍ତିଗତ ବିଷୟ ତ ନୁହେଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମେ ମୁଁ କହିଯାଇଲୁ ସଭାରେ, ଆମେ ଏଠି ପ୍ରେସ୍ କନ୍ଫରେନ୍ସ କରିବା ପାଇଁ ହରଜିତ୍ ରେସିଡେନ୍ସିରେ ଆସିଲୁ, ମାଇକ୍ଟା ଭଡ଼ାରେ ଆସିଥିବ, କହିବା ଲୋକଟା ତ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ପ୍ରମୋଦ ରଥ କିମ୍ବା ମାନସ ବକ୍ସି ହେବେ ନା, କହିବା ଲୋକଟା ତ ଭଡ଼ାରେ ଆସିବନି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିବା ପାଇଁ ବି ଆଉଟସୋର୍ସ ବ୍ୟବସ୍ଥା କରିଛନ୍ତି। ଥରେ ଥରେ ମୋ ମନରେ ଆସୁଛି ଗଙ୍ଗାଧର ମେହେର କଣ ଭାବୁଥିବେ, ବସି ପାର୍ଲା ମହାରାଜ କଣ ଭାବୁଥିବେ, ମୟୂରଭଞ୍ଜ ମହାରାଜ କଣ ଭାବୁଥିବେ, ମଧୁବାବୁ ଗୋପବନ୍ଧୁ ବାବୁ ଫକୀରମୋହନ ସେନାପତି ଭାବୁଥିବେ କଣ, ନଅଙ୍କ ଦୁର୍ଭିକ୍ଷ ପରେ ଆମେ ଗୋଟେ ଓଡ଼ିଆ ଆଇଡେଣ୍ଟିଟି ପାଇଁ ଆମେ ଗୋଟେ ଆନ୍ଦୋଳନ କଲୁ, ଗୋଟେ ରାଜ୍ୟ ଗଠନ କଲୁ, ରାଜ୍ୟ ଏବେ ଶହେ ବର୍ଷ ହଉଥିବ, ଶହେ ବର୍ଷ ବେଳକୁ ଏଠିକାର ମୁଖ୍ୟମନ୍ତ୍ରୀ ଯିଏ ଥିବେ, ଯୋଉ 4 ତାରିଖ ପରେ ଆଉ ରହିବେ ନାହିଁ, ମୁଖ୍ୟମନ୍ତ୍ରୀ ଦୁଇ ପଦ ଓଡ଼ିଆ ଲୋକଙ୍କୁ କହିବା ପାଇଁ ଗୋଟେ ଓଡ଼ିଆ ଲୋକ ପାଇଲେନି, ତାକୁ ବି ଜଣେ ଭଡ଼ାରେ ଆଣିକି ଲୋକଠୁ କୁହା କରେଇଲେ, ଏଇଗୁଡ଼ିକ ହିଁ ଏଥର ପ୍ରସଙ୍ଗ। ଆପଣଙ୍କର ପୁଣି ଆଉ ଥରେ ଆପଣଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦଉଛି ଏ ସହଯୋଗ କରିଥିବାରୁ, ଆଉ ଆପଣମାନଙ୍କୁ ଅନୁରୋଧ କରୁଛି ଏ ସହଯୋଗକୁ ଆହୁରି ଆଗାମୀ ଦିନରେ ଜାରି ରଖିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।